ଭଗବାନ, ଯା ହଉ, ଗୋଟେ ଅଟୋମୋବାଇଲ କମ୍ପାନୀରେ ଜବ୍ ତ କରାଇଦେଲେ, ଏବେ ଗୋଟେ ସୁନ୍ଦରୀ ସ୍ତ୍ରୀଟେ କରାଇ ଦିଅନ୍ତେନି। ନଜର ମୋର ଯେବେ ତତେ ଭେଟିଛି, ଆକାଶ ଛାତିରୁ ବରସାଣିଛି। ତତେ ଦେଖିବାକୁ ଏଇ ବରଷା, ଆଖିର ନିଦକୁ ମୁଁ ଧୋଇ ଦେଇଛି। ତୋ ରୂପ ରଙ୍ଗ ପାଇ ଇନ୍ଦ୍ରଧନ ଆଜି କାଇ, ତୋ ବାଟକୁ ରହିଛି ଚାହିଁ। କେତେରୁ ଦୟା ତତେ ପାଇବାକୁ ଅପେକ୍ଷାରେ, ତୁ ଖାଲି ଗଢ ମୋ ପାଇରେ କହିଦେ ଥରେ। ବାଟେ ରହିଥାଏ ତତେ ଚାହି, କେତେ ଭଲ ପାଏ ତତେ ଥରୁଟେ କହିବା ପାଇଁ। ଭାବନାର ସୀମା ତପେ ତତେ ଯେବେ ଦେଖି ଦିଏ, ପ୍ରେମ ଆସି ହୃଦୟରେ ଘର ତଳି ଦେଇଯାଏ। କେତେରୁ ଦୟା ତତେ ପାଇବାକୁ ଅପେକ୍ଷାରେ, ତୁ ଖାଲି ଗଢ ମୋ ପାଇରେ କହିଦେ ଥରେ। ତାକୁ ହାଇଲି ଭାଇ ମୁଁ ପାରୁନାହିଁ। ମନ ଅଭିମାନ ଯଦି ତୋ ମନରେ କିଛି ଅଛି, ଓଠ ଖୋଲି ମନ କଥା କହିଦେ ତୁ କିଛି। ଏତର